ଓଡ଼ିଶାର ଆଧ୍ୟାତ୍ମିକ ଏବଂ ସାଂସ୍କୃତିକ ଦୃଶ୍ୟରେ ସ୍ଥାପିତ ହୋଇଥିବା ମହିମା ସଂସ୍କୃତି ଏକ ସରଳ ଧାର୍ମିକ ଆନ୍ଦୋଳନକୁ ପ୍ରତିପାଦିତ କରେ। ସରଳତା, ସମାନତା ଏବଂ ଧର୍ମହୀନ ଈଶ୍ୱରଙ୍କ ପ୍ରତି ଭକ୍ତି ଉପରେ ଧ୍ୟାନ ଦେଇଥାଏ। ମହିମା ଧର୍ମର ଧାର୍ମିକ ମୁଖ୍ୟାଳୟ ଭାବରେ ଜଣାଶୁଣା ଜୋରନ୍ଦା। ଏହା ଢେଙ୍କାନାଳ ଜିଲ୍ଲାରେ ଅବସ୍ଥିତ। ମହିମା ଧର୍ମର ପ୍ରତିଷ୍ଠାତା ଥିଲେ ମହିମା ଗୋସାଇ, ଯିଏ ପରମ ବ୍ରହ୍ମ ବା ସର୍ବୋଚ୍ଚ ଆତ୍ମା, ଯିଏ ଧର୍ମହୀନ ଏବଂ ସର୍ବତ୍ର ବିଦିତ। ମହିମା ଗୋସାଇ ହିମାଳୟର ଗୁମ୍ଫାରେ ଗଭୀର ଧ୍ୟାନରେ ମଗ୍ନ ଥିଲେ। ସେଠାରୁ ଆସି ଓଡ଼ିଶାର ଅନେକ ଅଞ୍ଚଳ ବୁଲି ଶେଷରେ ପୁରୀରେ 1826 ମସିହାରେ ଧୂଳିଆ ଗୋସେନ ଭାବରେ ଦେଖା ଦେଇଥିଲେ, ଯେଉଁଠାରେ ସ୍ୱାମୀ ପୁରୀର ଧୂଳି ରାସ୍ତାରେ ବସବାସ କରିଥିଲେ। ଲୋକମାନେ ସେମାନଙ୍କର ମଙ୍ଗଳ ବିଷୟରେ ଅବଗତ ହେବା ପାଇଁ ବାବାଙ୍କୁ ପ୍ରଶ୍ନ ପଚାରିଥିଲେ ଏବଂ ଆଶ୍ଚର୍ଯ୍ୟର କଥା, ବାବା ଯାହା ସବୁ କହୁଥିଲେ ତାହା ଅକ୍ଷରେ ଅକ୍ଷରେ ସତ ହେଉଥିଲା। ସ୍ୱାମୀ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ବୁଲି ଶୂନ୍ୟ ଧର୍ମର ପ୍ରଚାର କରୁଥିଲେ। ଓଡ଼ିଶା ରାଜ୍ୟର ରାଜଧାନୀ ନିକଟରେ ଅବସ୍ଥାପିତ ଖଣ୍ଡଗିରି, ଧଉଳିଗିରି ଇତ୍ୟାଦି ପାହାଡ଼ର ଗୁମ୍ଫାକୁ ଚାଲିଗଲେ। ସେହି ସମୟ ମଧ୍ୟରେ ସ୍ୱାମୀ 12 ବର୍ଷ ଧରି ଏକାକୀ ରହିଥିଲେ ଏବଂ ଲୋକମାନେ ତାଙ୍କୁ ନୀରହରି ଗୋସେନ ବୋଲି କହୁଥିଲେ। ଓଡ଼ିଶାର ଢେଙ୍କାନାଳ ଜିଲ୍ଲାର କପିଳାସ ପର୍ବତକୁ ଯାଇ ଯୋଗ ସମାଧିରେ ବସିଥିଲେ। ଏକ ବିରାଟ ସାତକୋଶିଆ ସାପ ତାର ମୁଣ୍ଡକୁ ଆଚ୍ଛାଦିତ କରି ରଖିଥିଲା। ଜଙ୍ଗଲର ନିକଟବର୍ତ୍ତୀ ଅଞ୍ଚଳ ସ୍ୱାମୀଙ୍କ ଶରୀରର ଆଲୋକ ଦ୍ୱାରା ଆଲୋକିତ ହୋଇଥିଲା। ଦିନେ ନିକଟସ୍ଥ ଗାଁର ସଦାନନ୍ଦ ନାମକ ବ୍ୟକ୍ତି ସ୍ୱାମୀଙ୍କ ଚମତ୍କାର ଆତ୍ମା ଯୋଗୀର ସାକ୍ଷୀ ହୋଇଥିଲେ ଏବଂ କପିଳାସ ପାହାଡ଼ରେ ସ୍ୱାମୀଙ୍କ ରହିବା ସମୟରେ ତାଙ୍କୁ 12 ବର୍ଷ ପର୍ଯ୍ୟନ୍ତ ଫଳ ପରିବେଷଣ କରିଥିଲେ। ଏଥିପାଇଁ ସ୍ୱାମୀ ଫଳହରି ଗୋସେନ ନାମରେ ମଧ୍ୟ ପରିଚିତ ହୋଇଥିଲେ। ପରବର୍ତ୍ତୀ 12 ବର୍ଷ ସ୍ୱାମୀ କେବଳ ଗାଈ କ୍ଷୀର ପିଇ ବଞ୍ଚିଥିଲେ, ଯାହାକି ସେଠିକାର ଶାସକ ରାଜା ଭାଗୀରଥି ଏବଂ ରାଣୀ ସ୍ୱାମୀଙ୍କ ଚମତ୍କାର ଜାଣି କପିଳାସ ପାହାଡ଼ ଉପରେ ସ୍ୱାମୀଙ୍କର ସେବା କରିବା ନିମନ୍ତେ ଆଦେଶ ଦେଇଥିଲେ ଏବଂ ନିଜେ ତାହା ପାଳନ କରିଥିଲେ। ବାବାଙ୍କୁ ନୂତନ ମାଟି ପାତ୍ରରେ କ୍ଷୀର ପରିବେଷଣ କରିଥିଲେ। ପରେ ସ୍ୱାମୀ ତାଙ୍କର ପ୍ରଥମ ଶିଷ୍ୟ ସିଦ୍ଧ ଗୋବିନ୍ଦ ବାବାଙ୍କ ସହ ରେଢ଼ାଖୋଲ ଚାଲିଗଲେ। କୁହାଯାଏ ଯେ ସେ ଜଣେ ଅନ୍ଧ ଭୀମଭୋଇଙ୍କୁ ଦେଖା କରିଥିଲେ ଏବଂ ବାବାଙ୍କ ଆଶୀର୍ବାଦରେ ଭୀମ ତାଙ୍କର ଦୃଷ୍ଟିଶକ୍ତି ଫେରି ପାଇଥିଲେ। ବାବାଙ୍କୁ ଦେଖିବା ପରେ ଭୀମ ନିଜର ନମ୍ରତାର ସହିତ ପ୍ରାର୍ଥନା କଲେ ଯେ ତାଙ୍କୁ ମାନବିକତାର ନିର୍ଯାତନା ତାଙ୍କ ପାଇଁ ଅସହିଷ୍ଣୁ ହୋଇପଡ଼ିଥିଲା। ମହିମା ସଂସ୍କୃତିର ପ୍ରଚାର ଏବଂ ପ୍ରସାର ନିମନ୍ତେ ନିର୍ଗୁଣ ବ୍ରହ୍ମାଙ୍କ ଉପରେ ଏକ କବିତା ରଚନା କରିବାକୁ ସ୍ୱାମୀ ତାଙ୍କୁ ଆଶୀର୍ବାଦ ଦେଇଥିଲେ। ଏହାପରେ ସ୍ୱାମୀ କପିଳାସ ପର୍ବତରେ ଅବସର ନେଇଥିଲେ। ଅନେକ ବିଶ୍ୱାସ କରନ୍ତି ଯେ ସ୍ୱାମୀଙ୍କ ରେଢ଼ାଖୋଲ ଯାତ୍ରା ପାଦରେ ନୁହେଁ, ବାୟୁ ମାଧ୍ୟମରେ ହୋଇଥିଲା। କପିଳାସ ପର୍ବତରେ 12 ବର୍ଷ ବିତାଇବା ପରେ ଜୋରନ୍ଦାରେ ସମାଧି ନେବା ପୂର୍ବରୁ ଓଡ଼ିଶା ତଥା ପଡ଼ୋଶୀ ରାଜ୍ୟରେ ମହିମା ଧର୍ମର ବିସ୍ତାର କରିଥିଲେ। 1876 ମସିହା ଅମାବାସ୍ୟାର ପରଦିନ, ଯେଉଁଠାରେ ମହିମା ସ୍ୱାମୀ ଅଦୃଶ୍ୟ ହୋଇଯାଇଥିଲେ, ନିଜକୁ ଶୂନ୍ୟରେ ମିଶ୍ରଣ କରିଦେଇଥିଲେ, ଏହାକୁ ମହିମା ଗାଦି କୁହାଯାଏ। ମହିମା ଧର୍ମର ବାବାମାନେ ସମସ୍ତ ପରିଚୟ ପରିତ୍ୟାଗ କରିଥାନ୍ତି, ଯେପରିକି ପିତାମାତା, ଜନ୍ମସ୍ଥାନ, ବୟସ ଇତ୍ୟାଦି ଇତ୍ୟାଦି, ଏବଂ ରାତ୍ରିରେ ସେମାନେ ଭୋଜନ ଗ୍ରହଣ କରନ୍ତି ନାହିଁ। ସିଦ୍ଧିପ୍ରାପ୍ତ ପରେ
ସେମାନେ ଅଙ୍ଗରେ ଗଛର ବକଳ ଧାରଣ କରିଥାନ୍ତି। ମହିମା ମନ୍ଦିରରେ ଯଜ୍ଞରେ ଜଳୁଥିବା ଅଗ୍ନି କେବେ ବି ଲିଭେ ନାହିଁ। ମହିମା ସ୍ୱାମୀଙ୍କ ସ୍ମୃତିରେ ପ୍ରତିବର୍ଷ ମାଘ ପୂର୍ଣ୍ଣିମା ଦିନ ଅଗ୍ନି ଉତ୍କଳ ନାମକ ଏକ ମେଳା ଅନୁଷ୍ଠିତ ହୋଇଥାଏ। ମହିମା ଧର୍ମର ଭକ୍ତଙ୍କ ସହ ଲକ୍ଷ ଲକ୍ଷ ଲୋକ ଏହି ପର୍ବ ପାଳନ କରିବାକୁ ଏଠାରେ ସମାଗମ ହୁଅନ୍ତି। ଜୋରନ୍ଦା ଏକ ପବିତ୍ର ସ୍ଥାନ, ଯେଉଁଠାରେ ସମସ୍ତ ଧର୍ମର ଲୋକମାନେ ଆସିଥାନ୍ତି। ପ୍ରତିବର୍ଷ ଜାନୁଆରୀ ଫେବୃଆରୀ ମାସରେ ପଡୁଥିବା ମାଘ ପୂର୍ଣ୍ଣମୀ ଅବସରରେ ଏହି ପର୍ବ ବେଶ ଧୁମଧାମରେ ପାଳିତ ହୋଇଥାଏ। ମହିମା ଧର୍ମର ମହିମା ସ୍ୱାମୀଙ୍କ ପାଇଁ ଏହା ଏକ ପ୍ରସିଦ୍ଧ ସ୍ଥାନ। ଏଠାରେ କୌଣସି ପ୍ରତିମା ନାହିଁ, କିନ୍ତୁ ବୌଦ୍ଧ ଧର୍ମ, ହିନ୍ଦୁ ଧର୍ମ ଏବଂ ଜୈନ ଧର୍ମରେ ମଜିଥିବା ଭାରତୀୟ ଧାର୍ମିକ ଚିନ୍ତାଧାରାର ପ୍ରତୀକ ସହିତ ଏକ ବୃହତ୍ ପାରମ୍ପରିକ ଭାରତୀୟ ମନ୍ଦିର ଭାବେ ଏହା ଗଣାଯାଏ। ଅଲେଖ ମହିମାଙ୍କ ଅନୁଗାମୀମାନଙ୍କ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ହେଉଛି ଢେଙ୍କାନାଳ ଜିଲ୍ଲାର ଜୋରନ୍ଦା ମହିମା ସୂର୍ଯ୍ୟ ମଣ୍ଡପ। ଓଡ଼ିଶାର ଢେଙ୍କାନାଳ ଜିଲ୍ଲାର ସର୍ବୋତ୍ତମ ପର୍ଯ୍ୟଟନ ସ୍ଥଳୀ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଆମର ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆପଣମାନଙ୍କ ଭଲ ପାଇବା ଅପେକ୍ଷାରେ ଆମେ ରହିଲୁ। ନମସ୍କାର।